ସାପ। ରହରେ ଡରୁଆ, ଯେତେବେଳେ ଦେଖିବ ଡରିକି ତୁ ଏଣେ ତେଣେ ଦୌଡ଼ିକି ପଳଉଛୁ। ସେଠି ସେଠି ସାପ ଥିଲା, ମୁଁ ତା ଉପରେ ପଡ଼ିଗଲି। ଚୁପ, ଏଇଟା ଜଙ୍ଗଲ, ଏଠି ସାପ ତ ରହିବେ ନା। ଏବେ ଚୁପଚାପ ମୋ ସାଙ୍ଗରେ ଚାଲ। ନା, ମତେ ଭାରି ଡର ଲାଗୁଛି। ସାପକୁ ନା ଭୂତକୁ? ଭୂତ? ଏ ଜଙ୍ଗଲ ଭୂତ ଅଛନ୍ତି କି? କାହିଁକି, ତୁ କଣ ଶୁଣିନୁ କି? ତମେ ମୋ ସାଙ୍ଗ ନା ଶତ୍ରୁ, ମତେ ମାରିବା ପାଇଁ ଜଙ୍ଗଲକୁ ନେଇକି ଆସ, ଭୂତ ଆମକୁ ମାରିଦବ। ଆଗକୁ କାଇଁ ଯାଇପାରୁନି। କିଏ ତମେ? ଉପରେ ଚନ୍ଦ୍ର ଆଉ ତଳେ ମଣିଷ। ପଳେଇ ଯା, ପଳେଇ ଯା, ନିଜ ଜୀବନକୁ ବଞ୍ଚେଇ ଯା। ଏମିତିରେ ବଢିଆ କଥା ତମେ କହୁଛ, କୋଉଠୁ ଚୋରେଇଛ? ମୁଁ ଚୋରି କରେନି, ମୁଁ ଜଣେ ଅଘୋରୀ। ଅଘୋରୀ? ହଁ, ଅଘୋରୀ। ଆଉ ଏ ଜଙ୍ଗଲ ଆମ ଘର। ତମେ ଦୁଇ ଜଣ ଏଠି କଣ କରୁଛ ଏ ଅଭିଶପ୍ତ ଜଙ୍ଗଲରେ? ଅଭିଶପ୍ତ? ଜମା ଡରନି ଅଜୟ। ଆମେ ଜଙ୍ଗଲରେ ଯାଉଥିଲୁ, ଆମ ଗାଡ଼ି ଖରାପ ହେଇଗଲା, ସେଇଥିପାଇଁ ଚାଲିକି ଯାଉଛୁ। ତମେ କଣ ଜାଣିନ, ରାତିରେ ଜଙ୍ଗଲରେ ଯିବା ଆସିବା କରିବା କଦାପି ଠିକ ନୁହେଁ ବୋଲି? ତମ ସାଥିରେ ବହୁତ କିଛି ହେଇପାରେ, ଏମିତି ବି ହେଇପାରେ ତମକୁ କେହି ଜଙ୍ଗଲୀ ପଶୁ ଶିକାର କରିପାରେ। ଆଉ ଏମିତି ବି ହେଇପାରେ କି ଜଣେ ଭୋକିଲା ଭୂତ ତମକୁ ଶିକାର କରିପାରେ। ଭୂତ? ଭୂତ ଫୁତ କିଛି ନଥାଏ, ତମେ ମିଛଟାରେ ଆମକୁ ଡରଉଛ। ମାଟିରେ ପଥର ବି ଭଗବାନ, ନ ମାନିଲେ ଭଗବାନ ବି ପଥର। ତମେ ମାନେ ନ ମାନିଲେ ଭୂତ ତମକୁ ଛାଡ଼ିଦବନି। ଆସ, ମୁଁ ତମକୁ ଏ ଜଙ୍ଗଲର କାହାଣୀ କହୁଛି। ବହୁ ବର୍ଷ ତଳେ ତମ ପରି ଜଣେ ବାଟୋଇ ଥିଲା, ଶମ୍ଭୁ। ଶମ୍ଭୁ ଭୁଲରେ ରାତିରେ ଏଇ ଜଙ୍ଗଲ ବାଟରେ ଯାଉଥିଲା। ରାମ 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 ହୀରା। ଶମ୍ଭୁକୁ ବି ଭୂତ ଖାଇଦେଲା? ଶମ୍ଭୁ ଜଙ୍ଗଲର ଭୂତଙ୍କ ଦ୍ୱାରା ଶିକାର ହେଇଗଲା। ଶମ୍ଭୁକୁ ଜଙ୍ଗଲର କୋଉ ପଶୁ ଶିକାର କରିଦେଇଥିବ? ଆଚ୍ଛା, ଏବେ ଲୀଳାର କାହାଣୀ ଶୁଣ। ଲୀଳା ତା ଗାଁକୁ ଫେରୁଥିଲା, ହେଲେ ତା ରାସ୍ତାରେ ଗୋଟେ ଭୟଙ୍କର ଜଙ୍ଗଲ ଥିଲା। ଡରି ଡରି ଯାଉଥିବା ଲୀଳା ଜଙ୍ଗଲରେ ଚାଲୁଥାଏ। ଯାହା ହଉ, ଚାନ୍ଦର ଛାଇ ତ ପାଣିରେ ଦେଖାଯାଉଛି। ଭୂତ ଭୂତ ଲୀଳାକୁ ବି ମାରିଦେଲା, ଆମେ ବି ବଞ୍ଚିବାନି, ଆମେ ଜମା ବି ବଞ୍ଚିବାନି, ଆମେ ନିଶା ମରିବା। ହେଲେ ଏ ଭୂତ କିଏ? ସତ ହଉ କି ମିଛ, ଏ କଥା କିଏ ଜାଣେ। ଲୋକେ କୁହନ୍ତି ଏ ଜଙ୍ଗଲରେ ମାରୁଥିବା ଲୋକ ନା ଦେବଦତ୍ତ। ମାନେ ଦେବଦତ୍ତ କିଏ? ଦେବଦତ୍ତ ଏ ନାଁ ଥିଲା ଜଣେ ବେପାରୀର। ସୁନା ସୁନା, ଆଉ କେବଳ ସୁନା। ଦେବଦତ୍ତକୁ କେବଳ ଦରକାର ଥିଲା ସୁନା, କେବଳ ସୁନା। ଜଙ୍ଗଲ ମଝିରେ ଗୋଟେ ଗୁମ୍ଫା ଅଛି, ଯୋଉଠି ଦୁନିଆର ସବୁଠୁ ବଡ଼ ଧନର ଭଣ୍ଡାର ଅଛି।
ଏବେ ସେ ସବୁ ସୁନା ମୋର ହବ। ଏବେ ଏ ସବୁ ସୁନା ମୋର, ଆଉ ମୁଁ ଏ ଦୁନିଆର ସବୁଠୁ ଧନୀ ବ୍ୟକ୍ତି। ଆଉ ସେବେଠୁ ଦେବଦତ୍ତ ଅଲଗା ମଣିଷମାନଙ୍କୁ ଶିକାର କରିବାକୁ ଲାଗିଲା। ଶିକାର ହେଲେ କାହିଁକି କାହିଁକି କେମିତି କେବେ ଏକଥା କେହି ଜାଣିନାହାନ୍ତି। ଏକଥା ଜାଣିଥିବ ଦେବଦତ୍ତ, କେବଳ ଏତିକି ଜାଣିଛି ସେ ଶିକାର କେମିତି କରେ। ତା ମାନେ ତମେ କହୁଛ ସେ ଗୋଟିଏ ପ୍ରକାରରେ ହିଁ ଶିକାର କରିଚାଲିଛି? ନଥୁ କ୍ଷୀରବାଲା, କିଛି ମାସ ତଳେ ସେ ଜଙ୍ଗଲରେ ତା ମଇଁଷିକୁ ନେଇ ଯାଉଥିଲା। ଇଏ ମାଟି କହୁଛି, ଇଏ ଜଙ୍ଗଲ କହୁଛି, କହୁଛି ସବୁ କଥା, ତୋ କଥା ମଇଁଷିଆ ମୋ କଥା। ହେରା, ମୋ ମଇଁଷି କୁଆଡ଼େ ଗଲା? ଇଏ ଟୁନ୍ଟୁନ୍ କୁଆଡ଼େ ଗଲା ହୋ? ଆରେ ଫେରି ଆସରେ, ମୁଇଁ ଚିନ୍ତାରେ ପଡ଼ିଗଲି। ଟୁନ୍ଟୁନ୍, ଆରେ ରେ ରେ ରେ, ସୁନାର ହାର। ଏବେ ବୁଝିଲ କଣ? ଆମାନେ ସମସ୍ତଙ୍କୁ ଲାଳସା ଦେଇକି ମାରୁଛି ଦେବଦତ୍ତ। ହଁ, ଠିକ କଥା ତମେ ଏବେ କହିଲ, ଲାଳସା ଦେଇ ସେ ସମସ୍ତଙ୍କୁ ମାରୁଛି। ଏ କଥା ତମେ ବି ମନେ ରଖିବ, ତା ଫାସରେ ଯେମିତି ନ ପଡ଼, ବୁଝିଲ? ଶୁଣ, ମଣିଷମାନେ ଧନକୁ ବହୁତ ଲୋଭ କରନ୍ତି। ଯଦି ବି ତାଙ୍କୁ ତିନି ଲୋକର ସମ୍ପତ୍ତି ମିଳିଯାଏ, ତଥାପି ଖୁସି ହୁଅନ୍ତି ନାହିଁ। ତେଣୁ ତମେମାନେ ସାବଧାନ ରହିବ। ଅଘରୀର କଥା ଟିକେ ମନେ ପକା, ଯଦି ଲୋଭ କରିବୁ ଦେବଦତ୍ତର ଶିକାର ହବୁ। ଦେବଦତ୍ତ ବଞ୍ଚିଗଲେ? ହଁ, ବଞ୍ଚିଗଲେ, ନହେଲେ ଆଜି ତୋର ଲୋଭ ପାଇଁ ଦେବଦତ୍ତ ଆମର ଶିକାର କରିଦେଇଥାନ୍ତା। ଆଜି ପରେ ମୁଁ କେବେ ବି ଲୋଭ କରିବିନି, ପକ୍କା। ଚାଲ ଏବେ ଘରକୁ ଯିବା। ମୁଁ ହେଉଛି ସାୟନୀ। ଯଦି ଆପଣ ମତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ଶେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।